11 ନମ୍ବରର ତ ସେଇ ପଦଟା। ବାପା ଆଜ୍ଞା କହିଲେ ଆଜ୍ଞା ବାସରପୁରରେ ରାମ ସୀତା ଅଛନ୍ତି ଭାଇନା ଆପଣ ସମସ୍ତେ ଜାଣନ୍ତି। ସୀତା ମୁଖ ତଳକୁ କରିକି ବସିଛନ୍ତି କିନ୍ତୁ ରାମ କହିଲେ ଭଞ୍ଜ ଲେଖିଲେ 11 ନମ୍ବର ପଦ ରାଗ ହଉଛି କେଦାର ନା ବିଦାତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଲେଖିଲେ ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଯିବାରେ ଦେ। ରାମ କହିଲେ ସୀତା ତୁମ ବ୍ୟତୀତ ମୁଁ ଅନ୍ୟ ନାରୀ ଗ୍ରହଣ କରିବି ନାହିଁ। ଏଠି ତ ସୀତା କିଛି ପଚାରି ନାହାନ୍ତି। ପଚାରିଛନ୍ତି? ସୀତା ପଚାରିଛନ୍ତି କି? ତାହେଲେ ରାମ କାହିଁକି ଆଗୁଆ ସତ୍ୟ କରିଲେ? କାହିଁକି ଆଗୁଆ ସତ୍ୟ କଲେ ତୁମ ବ୍ୟତୀତ ଅନ୍ୟ ନାରୀ ମୁଁ ଗ୍ରହଣ କରିବି ନାହିଁ? କାରଣଟା କଣ? କାହିଁକି ରାମ ସତ୍ୟ କଲେ? ଯେତେବେଳେ ମଧୁସଜ୍ଜା ରାତ୍ରରେ ସୀତା ମୁଖ ତଳକୁ କରିକି ବସିଛନ୍ତି କଥା କହିଲେନି। ରାମ ଭାବିଲେ କହିଲେ ବୋଧ ସୀତାଙ୍କର ଗୋଟେ ସନ୍ଦେହ ଅଛି। ମୋ ବାପା ଦଶରଥ 750 ରାଣୀ ରଖିଛନ୍ତି। ପୁରାଣ କହେ 750, ପୁରାଣ କହେ 350। ପୁରାଣ ବିଭିନ୍ନ ମତ ଦିଏ ସେ ଯାହା ହଉ। ବାଲ୍ମୀକି ରାମାୟଣ ଅଲଗା ମତ, ବିଚିତ୍ର ରାମାୟଣ ଅଲଗା ମତ, ସବୁ ଇଏ କମ୍ବନ ରାମାୟଣ ଅଲଗା ମତ, ତେଲୁଗୁ ରାମାୟଣ ଅଲଗା ମତ, 21ଟା ରାମାୟଣ ଏବେ ବାହାରିଲାଣି। ସେତେବେଳେ ବାଲ୍ମୀକି ରାମାୟଣ ଦେଖିକି ଲେଖିଥିଲେ। ଆଉ ଏବେ ତ ଅନେକ କବି ରାମାୟଣ ଲେଖିଲେଣି। ଆସନ୍ତୁ ବାଟକୁ ସେ ଯାହା ହଉ ରାମ କହିଲେ ମୋ ପିତା ଦଶରଥଙ୍କର 750 ବୋଧହୁଏ ସେଇଥିପାଇଁ ସୀତାଙ୍କ ସନ୍ଦେହ ତା ବାପା 750 ବାହା ହେଇଛି ସବୁ ବାହା ହବ ସେଇଥିପାଇଁ ମନ ଦୁଃଖ। ରାମ ସେଇଥିପାଇଁ ସତ୍ୟ କଲେ ଏଇଟା କଣ ଠିକ କି? ନା ଇଏ ହଉଛି ଗୋଟେ କାରଣ। ହୁଏତ ଏଇଥିପାଇଁ କରିଥାଇ ପାରନ୍ତି। ଦ୍ୱିତୀୟ କାରଣ ଯେତେବେଳେ ରାମ ସୀତାଙ୍କୁ ବିବାହ ହୋଇ ଆସୁଥିଲେ ସେତେବେଳେ କହିଦେଲେ ପରଶୁରାମ କହିଲେ କେଉଁ ଦିନରୁ ଗୋଟାଏ ଧନୁଟା ଥୁଆ ହେଇଥିଲା ତାକୁ ଭାଙ୍ଗି ଦେଇ ବାହାସ୍ପଟ ମାରୁଛ ଦେଖିବା ମୋ ଧନୁଟାକୁ ଭାଙ୍ଗିଦେଲ। କହିଲେ ସେଇ ସନ୍ଦେହଟା ସୀତା ମାନେ ଅଛି କି? ସୀତା ଭାବୁଛନ୍ତି ଶିବ ଧନୁ ଭାଙ୍ଗି ମତେ ବିବାହ ହେଲେ ଯଦି ଋଷିଙ୍କର ଧନୁ ଭାଙ୍ଗି ତାଙ୍କର ଯଦି ଝିଅ ଥିବ ସେ ଦେଇଦେବେ। ତାଙ୍କର ସନ୍ଦେହ ଅଛି ବୋଧେ ମୁଁ ଆଙ୍କୁ ଛାଡ଼ିକି ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି। ସେଇଥିପାଇଁ ରାମ କହିଲେ ହେ ସୀତା ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତୁମ ବ୍ୟତୀତ ଅନ୍ୟ ନାରୀ ଗ୍ରହଣ କରିବି ନାହିଁ। ସତ ବାପା ସତ ଭୁଲ? ରାମ 8ଟା ସ୍ତ୍ରୀ କି ବାହା ହେଇଛନ୍ତି ରେ। ତମେ କି ପଇସା ଆମକୁ ଦବା? ଆମେ ତମ ସାଙ୍ଗ କଣ ମିଛୁଆ ଗାଇକି ମୁଁ କଣ ମିଛ କହିଲି? ସମସ୍ତେ ଜାଣିଛନ୍ତି ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି ରାମଙ୍କର ଗୋଟିଏ ସ୍ତ୍ରୀ ଯାହା ନାଁ ହେଲା ସୀତା। ଆପଣ କହୁଛନ୍ତି ରାମ 8ଟା ବାହା ହେଇଛନ୍ତି? ରାମଙ୍କର 8ଟା ସ୍ତ୍ରୀ। ଏଇଟା ମିଛ ଟିକେ ନିରବରେ ରହିଲେ ରାମଙ୍କର 8ଟା ସ୍ତ୍ରୀ ବୋଲି ମୁଁ ପ୍ରମାଣ ଦେବି। ଏପଟ ସେପଟ ହେଲେ ମୋର ଛାଡି ଅଲଗା ବାଟକୁ ବୋଲେ ଆଜ୍ଞା ଶିବ ଧନୁ ଭାଙ୍ଗି ଜନକ ନନ୍ଦିନୀ ସୀତାଙ୍କୁ ବିବାହ ହେଲେ ରାମ। ଗୋଟିଏ ସୀତା ବାସରଗୃହରେ କୁଳଦୀପ ଛୁଇଁ କହିଲେ ତୁମ ବ୍ୟତୀତ ଅନ୍ୟ ନାରୀ ଗ୍ରହଣ କରିବିନି। ସେଇ ଜନକ ନନ୍ଦିନୀ ସୀତା, ସେଇ ଗୋଟିଏ ସୀତା। ଯେତେବେଳେ କୈକେୟୀ ମାତା କହିଲେ
ଆଜ୍ଞା ଆଜ୍ଞା ଭଞ୍ଜ ଲେଖିଲେ ଏ ଯୋଉ ଗଏ କଇକି କହିଲେ ବସୁଧା ପଦେ ପଦେ ରାମ ଉଚିତ ନୁହେଁ ସେ ଜାଗା ତାର ଯଦି ବସୁଧାର ରାଜସିଂହାସନରେ ବସିବା ପାଇଁ ରାମ ଉପଯୁକ୍ତ ଆଜ୍ଞା ବସୁଧା ଜନ୍ମ ହେଇଛନ୍ତି ମା ସୀତା ସୀତାଙ୍କର ମା ହେଲେ ବସୁଧା ସୁଧା ଆଜ୍ଞା ତାହେଲେ ରାମଙ୍କର ଶାଶୁ ହେବେ ବସୁଧା ଯଦି ବସୁଧାର ରାଜସିଂହାସନ ବସିବେ ରାମ ବସୁଧା ପତ୍ନୀ ବୋଲେଇବେ ତାହେଲେ ଶାଶୁଗଣ ଜ୍ୱାଇଁକି ବରଣ କରେ କି ନାଇଁ ସାର୍ ବନେ ରହୁ ରାମ 14 ବର୍ଷ ପୁତ୍ର ରାଜା ହେ ମୋର କହିଲେ ରାମ 14 ବର୍ଷ ବନବାସ ଯାଉ ମୋ ପୁଅ ଭରତ ଅଯୋଧ୍ୟା ରାଜସିଂହାସନ ରାମାୟଣକୁ ଯେତେ ଘେରେଇବା ସେଟା ଘାଟିବ ସେତେ ଘାଣ୍ଟି ହବ ସେତେ କଲି ବାହାରିବ ହଁ କାଢୁ କାହିଁକି କହିଲେ ରାମ 14 ବର୍ଷ ବନବାସ ଯାଉ